ଦିନେ ରାତିରେ ମୋତେ କଲ୍ ଆସିଲା, ମୋର ଜଣେ ସାଙ୍ଗର ଆକ୍ସିଡେଣ୍ଟ ହେଇଛି। ମୁଁ ବି ଡେରି ନକରି ସାଙ୍ଗକୁ ଦେଖିବା ପାଇଁ ବାହାରି ପଡ଼ିଲି। ହସ୍ପିଟାଲରେ ପହଞ୍ଚି ସାଙ୍ଗକୁ ଦେଖିସାରି ଘରକୁ ଫେରିବା ପାଇଁ ବାହାରି ପଡ଼ିଲି। ସେତେବେଳେ ସମୟ ହୋଇଥିଲା ପ୍ରାୟ ରାତି 2ଟା। ତେଣୁ ମୁଁ ଗୋଟିଏ ଅଟୋ ଭଡ଼ା କରି ଘରକୁ ଫେରିଲି। ଆମ ଘରକୁ ଯିବା ରାସ୍ତାଟି ବହୁତ ଖରାପ ଥିଲା। ପୁରା ରାସ୍ତାରେ ଛୋଟ ବଡ଼ ଖାଲ ସବୁ ଥିଲା। ହଠାତ୍ ସେଇ ଖାଲରେ ଅଟୋର ଗୋଟିଏ ଚକ ପଡ଼ିଗଲା ଆଉ ଅଟୋଟି ମଧ୍ୟ ବନ୍ଦ ହୋଇଗଲା। ଡ୍ରାଇଭର ଯେତେ ଚେଷ୍ଟା କଲେ ବି ଅଟୋ ଆଉ ଷ୍ଟାର୍ଟ ହେଲାନି। ତେଣୁ ଡ୍ରାଇଭର ଜଣକ କହିଲା, "ଭାଇ, ଅଟୋ ଆଉ ଷ୍ଟାର୍ଟ ହେଉନି, ତେଣୁ ଆପଣଙ୍କୁ ଆଉ ଏଇ ଅଳ୍ପ ରାସ୍ତା ଚାଲିକି ଯିବାକୁ ପଡ଼ିବ।" ମୁଁ ବି ତାକୁ ଆଉ କିଛି କହିଲି ନାହିଁ, କାରଣ ଏଇଠୁ ଆମ ଘରକୁ ବେଶୀ ଦୂର ନୁହେଁ, ମାତ୍ର 7 ମିନିଟ୍ର ରାସ୍ତା। ତେଣୁ ମୁଁ ତାଙ୍କୁ ଭଡ଼ା ଦେଇ ଘରକୁ ଯିବା ପାଇଁ ବାହାରିଲି। ହଠାତ୍ ଗୋଟିଏ କଳା ବିଲେଇ ରାସ୍ତାର ଗୋଟିଏ ପାଖରୁ ଆଉ ଗୋଟିଏ ପାଖକୁ ମୋ ଆଗ ଦେଇ ଦୌଡ଼ିଗଲା। ମୁଁ କେବେ ଡରେନି, କିନ୍ତୁ ବିଲେଇଟି ହଠାତ୍ ଆଗ ଦେଇ ଯିବା ଯୋଗୁଁ ମୁଁ ଚମକି ପଡ଼ିଲି। ତେଣୁ ମୁଁ ଛାତିରେ ଟିକେ ଛେପ ପକାଇ ଆଗକୁ ଯିବା ପାଇଁ ଲାଗିଲି। ପକେଟରୁ ମୋବାଇଲ ବାହାର କରି ଇୟରଫୋନ୍ ଲଗାଇ ଫୁଲ୍ ସାଉଣ୍ଡ ଦେଇ ଗୀତ ଶୁଣିବାକୁ ଲାଗିଲି। କିନ୍ତୁ କିଛି ସମୟ ପରେ ମୋବାଇଲ ହଠାତ୍ ସୁଇଚ୍ ଅଫ୍ ହୋଇଗଲା। ମୋବାଇଲର ଚାର୍ଜ ଶେଷ। ତେଣୁ ମୁଁ ଇୟରଫୋନ୍ କାଢ଼ି ନିଜ ହାତରେ ଧରିଲି। ଏହି ରାସ୍ତା ଦେଇ ଆମ ଗାଁକୁ ଗଲେ ଗୋଟେ ମଶାଣି ପଡ଼େ। ମୁଁ ଏବେ ସେଇ ମଶାଣି ପାଖରେ ଥିଲି। ମଶାଣି ଦେଖି କେଜାଣି କେମିତି ମୋ ଲୋମ ଗୁଡ଼ିକ ଟାଙ୍କୁରି ହୋଇଗଲା। ମୁଁ ଭଗବାନଙ୍କୁ ସ୍ମରଣ କରି ଆଗକୁ ଯିବାକୁ ଲାଗିଲି। ଯେତେବେଳେ ମୁଁ ଆଗକୁ ଯିବା ପାଇଁ ପାଦ ବଢ଼େଇଛି, ମୁଁ ହଠାତ୍ ପାଉଁଜିର ଶବ୍ଦ ଶୁଣିବାକୁ ପାଇଲି। ମନେ ହେଉଥିଲା କି କେହି ଜଣେ ପାଉଁଜି ପିନ୍ଧି ମୋ ପଛେ ପଛେ ଆସୁଛି। ମୁଁ ପୁଣି ପାଦ ବଢ଼େଇଲି, ପୁଣି ସେଇ ଶବ୍ଦ। ମୁଁ ଯେତେବେଳେ ଠିଆ ହୋଇଗଲି, ସେଇ ଶବ୍ଦ ବନ୍ଦ ହୋଇଗଲା। ମୁଁ ଭୟରେ ପଛକୁ ଅନେଇଲି ନାହିଁ, କାରଣ ମୁଁ ବହୁତ ଲୋକଠୁ ଶୁଣିଛି, ଏମିତି ମନେ ହେଲେ ପଛକୁ ନ ଅନେଇବାଟା ହିଁ ଭଲ। ମୁଁ ଖୁବ୍ ଶୀଘ୍ର ଚାଲି ମଶାଣିଟି ପାର ହେଲି। ମଶାଣିଠୁ ଟିକେ ଦୂରକୁ ଯାଇ ମୁଁ ପଛକୁ ଅନେଇ ଦେଖିଲି, କିନ୍ତୁ କାହାକୁ ଦେଖିବାକୁ ପାଇଲିନି। ମନେ ମନେ ଭାବିଲି, ହୁଏତ ନିଜ ମନର ଭୁଲ, ମୁଁ କିଛି ଶବ୍ଦ ଶୁଣିବାକୁ ପାଇନାହିଁ। ହୁଏତ ନିଜେ ନିଜେ ମନେ ମନେ ଭାବି ନେଇଛି କୌଣସି ଗୋଟିଏ ଶବ୍ଦ ହେଉଛି। ପଛରୁ ଫେରି କାହାକୁ ନ ଦେଖି ମୁଁ ପୁଣି ଚାଲିବା ଆରମ୍ଭ କରିବି, ହଠାତ୍ ମୁଁ ପରିଷ୍କାର ଦେଖିବାକୁ ପାଉଛି କେହି ଜଣେ ରାସ୍ତାରେ ଠିଆ ହେଇଛି। ଦୂରରୁ ଦେଖି ଠିକ୍ ସେ ବୁଝି ହେଉନଥିଲା। ମୁଁ ଧୀରେ ଧୀରେ ପାଖକୁ ଗଲି ଏବଂ ପାଖକୁ ଯାଇ ଦେଖିଲି ଗୋଟିଏ ଝିଅ ଠିଆ ହେଇଛି। ମୁଁ ବଡ଼ ପାଟିରେ କହିଲି, "ସେଇଠି କିଏ ଠିଆ ହେଇଛ?" ମୁଁ ତା ପାଖରୁ କୌଣସି ଉତ୍ତର ପାଇଲିନି। ମୁଁ ଲକ୍ଷ୍ୟ କଲି, ସେ ଶୂନ୍ୟରେ ଛିଡ଼ା ହେଇଛି ଏବଂ ସେ ପ୍ରାୟ 8ରୁ 10 ଫୁଟ ଲମ୍ବା ହେବ। ତାର ହାତ ଗୋଡ଼ ବହୁତ ଲମ୍ବା। ଏତେ ଲମ୍ବା କେହି ଝିଅ ପିଲା ତ ହୁଏନି। ଏହା ଦେଖି ମୁଁ ବହୁତ ଡରିଗଲି। ଏତେ ଡରିଗଲି ଯେ ମୋ ହାତ ଗୋଡ଼ ଥରିବାକୁ ଲାଗିଲା। ମୁଁ ଆଗକୁ ଯାଇପାରୁନଥିଲି କି ପଛକୁ ବି ଯାଇପାରୁନଥିଲି ଏବଂ ସେ ଝିଅ ପିଲା ତାର ହାତ ହଲାଇ ମୋତେ ଡାକୁଥିଲା। ଏହା ଦେଖି ମୁଁ ପ୍ରଚଣ୍ଡ ଭୟରେ ଥରି ତଳେ ପଡ଼ିଗଲି। ଯେତେବେଳେ ମୋର ସେନ୍ସ ଫେରିଲା, ସେତେବେଳେ ମୁଁ ଦେଖିଲି ରାତି ପାହି ସାରିଥିଲା ଏବଂ ମୁଁ ରାସ୍ତାରେ ଗୋଟିଏ ସାଇଡ଼ରେ ପଡ଼ିଥିଲି। ମୁଁ ଉଠି ଛିଡ଼ା ହେଲି ଏବଂ ଦେଖିଲି ସେ ଝିଅ ପିଲାଟି ସେମିତି ଅନେଇ ମୋତେ ଛିଡ଼ା ହେଇଛି। ଏହା ଦେଖି ମୋତେ ଏତେ ରାଗ ଲାଗିଲା ଯେ ମୁଁ ଯାଇ ତାର ହାତ, ଗୋଡ଼, ମୁଣ୍ଡ ଛିଣ୍ଡି ତଳେ ପକାଇଦେଲି। ଅସଲରେ ମୁଁ ରାତିରେ ଯେଉଁ ଝିଅ ପିଲାଟି ଦେଖିଥିଲି, ତାହା ଆମ ଗାଁ ସରପଞ୍ଚ ପ୍ରାର୍ଥୀର ଗୋଟିଏ କାର୍ଟୁନ୍ ପୋଷ୍ଟର ଥିଲା। ଏହି ପୋଷ୍ଟର ଦେଖି ମୁଁ ତାକୁ ଝିଅ ପିଲା ବୋଲି ଭାବି ନେଇ ଡରି ଯାଇଥିଲି। ଆଉ ଯେଉଁ ପାଉଁଜିର ଶବ୍ଦ ଶୁଭୁଥିଲା, ତାହା ମୋ ପକେଟରେ ଖୁଚୁରା ପଇସାର ଶବ୍ଦ ଥିଲା। ଭୟରେ ମୋର ମୁଣ୍ଡ କାମ କରୁନଥିଲା, ତେଣୁ ପଇସାର ଶବ୍ଦକୁ ମୁଁ ପାଉଁଜି ଶବ୍ଦ ବୋଲି ଭାବି